ବେଦାନ୍ତର ଯୋଗାଡ଼ିଆ ଜନଶୁଣାଣୀ ହାଇକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସବୁ ଥିଲା ପ୍ରସ୍ତୁତ। ଜନଶୁଣାଣୀ ପାଇଁ ପହଞ୍ଚି ସାରିଥିଲେ ସମର୍ଥକ, ପ୍ରସ୍ତୁତ ଥିଲା ଷ୍ଟେଜ୍। ଝାରସୁଗୁଡ଼ାର ବେଦାନ୍ତ କମ୍ପାନୀ ସପକ୍ଷରେ ରାୟ ଦେଲେ ହାଇକୋର୍ଟ। ପୁରେ ବଗାରେ କମ୍ପାନୀ ପକ୍ଷରୁ ଚାଲିଛି ଜନଶୁଣାଣୀ, ଉପସ୍ଥିତ ଅଛନ୍ତି ହଜାର ହଜାର ଲୋକ। ଏବେ ଟିକେ ଚାଲନ୍ତୁ ଫ୍ଲାସ୍ବ୍ୟାକ୍। ହାଇକୋର୍ଟରେ ରିଭ୍ୟୁ ପିଟିସନ୍ର ରାୟ ଆସିବା ପୂର୍ବରୁ ସବୁ କିଛି ପ୍ରସ୍ତୁତ କରିସାରିଥିଲା କମ୍ପାନୀ। ଗାଡ଼ିରେ ପହଞ୍ଚି ସାରିଥିଲେ ସମର୍ଥକ, ପ୍ରସ୍ତୁତ ଥିଲା ଷ୍ଟେଜ୍ ଓ ପହରା ଦେଉଥିଲେ ପୋଲିସ। ଅଭିଯୋଗ ହୋଇଛି ଜନଶୁଣାଣୀରେ ପହଞ୍ଚିଥିବା ଲୋକଙ୍କୁ ମିଳିଛି 2000 ଲେଖାଏଁ ଟଙ୍କା। ଲୋକମାନଙ୍କୁ ଆଣିଥିବା ଏହି ଗାଡ଼ିର ଧାଡ଼ି ବି ସରୁନାହିଁ। ଏସବୁକୁ ଦେଖିଲେ ଲାଗୁଥିଲା କୌଣସି ପରିସ୍ଥିତିରେ ଜନଶୁଣାଣୀ ପାଇଁ ପ୍ରସ୍ତୁତ ଥିଲା କମ୍ପାନୀ। ଫାଷ୍ଟ ହେଲା, ଏବେ ଯେଉଁ ସମୟରେ ଲୋକଙ୍କର ପାଖରେ ଚାକିରି ନାହିଁ, କାମ ନାହିଁ, ସେ ଟାଇମ୍ରେ ଏଇ ଜନଶୁଣାଣୀରେ ଲୋକ ଏଇଭଳି ଭାବରେ ଆସିବାଟା, ମାନେ କେଉଁଭଳି ଭାବରେ ସେମାନଙ୍କୁ ଡକା ହେଇଛି, କିଏ ଡାକିଛି, କ'ଣ ଡାକା, ମାନେ କିଏ କାହା ଡାକେରାରେ ସେମାନେ ଆସିଛନ୍ତି, ତା'ର ଗୋଟେ ତର୍ଜମା କରିବା ସମୟ ଅଛି। ସେକେଣ୍ଡ ଜିନିଷ ହେଲା, ସେ ଯେଉଁ ଅଛନ୍ତି ସେ ଜାଗାରେ କୋଭିଡ଼ ନିୟମକୁ ଯେଉଁଭଳି ଭାବରେ ଖୋଲାଖୋଲି ଉଲ୍ଲଙ୍ଘନ ହୋଇଛି, ତାକୁ ବି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା। ଝାରସୁଡ଼ାର ଯଦି ଉନ୍ନତି ହେଉଛି, ହେ ବେଦାନ୍ତର ସମ୍ପ୍ରସାରଣ ହେବା ଭିତରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ସବୁ ପ୍ରକାର ପରିବେଶଠୁ ନେଇକି ଶିକ୍ଷାଠୁ ନେଇକି ଉନ୍ନତିଠୁ ନେଇକି ରାସ୍ତାଠୁ ନେଇକି ସବୁ ପ୍ରକାରରେ ବେଦାନ୍ତ ସହଯୋଗ କରିବା କଥା। ଆମେ ସମସ୍ତେ ଗ୍ରାମବାସୀ କ'ଣ ସାରା ଜିଲ୍ଲାରେ ଆମେ ତାକୁ ସପୋର୍ଟ କରିବୁ। ଆମେ ଚାହୁଁଛୁ ବେଦାନ୍ତର ସମ୍ପ୍ରସାରଣ ହେଉ, ଝାରସୁଡ଼ା ଜିଲ୍ଲାର ଉନ୍ନତି ହେଉ। ପାଉଁଶ ପୋଖରୀକୁ ନେଇ ବେଦାନ୍ତ ବଦନାମ। ବର୍ଷ ବର୍ଷ ଧରି ପାଉଁଶ ପୋଖରୀ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ଚାଷ ପ୍ରଭାବିତ ହେବା ସହ ପ୍ରଦୂଷଣ ବଢ଼ି ଚାଲିଛି। ଯେଉଁ ସମସ୍ୟାକୁ ନେଇ ବିଜେପି ସହ ବିଭିନ୍ନ ସଂଗଠନ ବିରୋଧ କରିଆସୁଥିଲେ ମଧ୍ୟ ତାର ସମାଧାନ ହୋଇନାହିଁ। ପାଉଁଶ ସମସ୍ୟା ସମାଧାନ ହୋଇନଥିବା ବେଳେ ପୁଣି କମ୍ପାନୀର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଅନୁମତି ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଝାରସୁଗୁଡ଼ାର ବେଦାନ୍ତ ଆଲୁମିନା ତାର ଉତ୍ପାଦନ କ୍ଷମତା ବାର୍ଷିକ 16 ଲକ୍ଷ ମେଟ୍ରିକ୍ ଟନ୍ରୁ 18 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ନେଇ ହେବାକୁ ଥିବା ଜମି ଅଧିଗ୍ରହଣ ଲାଗି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଲୋଡ଼ିଥିଲା, ଯେଉଁଥିପାଇଁ ଆଜି ଜନଶୁଣାଣୀ ଲାଗି ସ୍ଥିର ହୋଇଥିଲା। ହେଲେ କୋଭିଡ୍ ସ୍ଥିତିକୁ ନେଇ ଜନଶୁଣାଣୀ ଘୁଞ୍ଚାଇବାକୁ ହାଇକୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରି ଗତକାଲି କୋର୍ଟ ଜନଶୁଣାଣୀକୁ ଘୁଞ୍ଚାଇ ଦେଇଥିଲେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।